ରୋଟାଭେଟର ତ ଆଜ୍ଞା ଏଖେନ୍ ତ ବହୁତ ବଢିଆ ଚାଲିଛି, ଆଉ ଏଇଟା ଯେମିତିକି ଆମେ 40-50 ଘଣ୍ଟା ୟୁଜ୍ କଲୁନୁ, ଭଲ ପରଫର୍ମାନ୍ସ ଆର୍ ଭଲ ଇଏ ଦେଖାଉଛି, ଯେନ୍ଟାକି ଆମର କାଦୁଅ କରବାର ଆଉ ଆମର ବାହାରେ ଜୁଟବାର ଲାଗି ଯେନ୍ଟାକି ମତି ଚାଷ ହେଲା ଆଳୁ ଗୁଡ଼ା ଯୋଗାବାର ଲାଗି କରବାର ଲାଗି ଭଲ ଇଏ ପରଫର୍ମାନ୍ସ। ଏଇଟା ଆଜ୍ଞା ଆମେ ୟୁଟ୍ୟୁବରେ ଦେଖିଛୁ ଆଉ ଲୋକମାନେ ବି ୟୁଜ୍ କରୁଛନ୍ ମ୍ୟାକ୍ସିମମ୍, ତ ଆମେ ତାଙ୍କନୁ ପଚାରିକିରା ଯିଏ ଉଠିଲେ ୟୁଟ୍ୟୁବ୍ ଦେଖିବା ଅପେକ୍ଷା ଜଣେ କାଁ ହେଉଛି ଜଣେ ଜଣେ ଚାଷ କରୁଛି ୟୁଜ୍ କରୁଛେ, ତାର ନୁ ଆମେ ବେଶୀ ବେନିଫିଟ୍ ଇଏଟା ଜାଣିପାରମା ଭଲ ଫିଟ୍ ପାଇପାରେ। ଇଟା ଆଜ୍ଞା 40-50 ଘଣ୍ଟା ମ୍ୟାକ୍ସିମମ୍ ହେଲାନ। ନାଇଁ ଏଖେନ୍ ତକ ତ ଆଜ୍ଞା ବହୁତ ବଢିଆ ପରଫର୍ମାନ୍ସ ଦେଉଛି, କିଛି ପ୍ରୋବ୍ଲେମ୍ ନୁହେଁ ଆଜ୍ଞା। ତ ଯଦି ଆଉ କିଏ ଯଦି ଘିନ୍ବାର୍କେ ଚାହିଁବା ଏଇଟା ଆପଣ ପ୍ରିଫର୍ କରିବେ? ହଁ ବିଲକୁଲ ଆଜ୍ଞା, ଆମେ ଇଏ ଇଏ ଭଲ ଆଏ ବୋଲିକି ଆମେ ଇଏ କରୁ, ଲୋକଙ୍କୁ ଇଏ କରୁ ଯେ ଜିନିଷଟା ଆପଣ ୟୁଜ୍ କରୁ, ୟୁଜ୍ କଲା ପରେ ଆପଣ ଜାଣିପାରିବେ ଭଲ ଲାଗି ଘିନ୍ବେ। ହଁ ନେକ୍ସଟ ତ ଫେର ଆମକୁ ଜରୁରତ ପଡ଼ବା, ଯଦି ଇଏ କିଛି ପ୍ରୋବ୍ଲେମ୍ ହେଲା ତ ନେକ୍ସଟ ଆମେ ଠିକ୍ ଅଛି। ନମସ୍କାର।